ସାରିଛେ ସେଇ ଅରଣ୍ୟକୁ ଅରଣ୍ୟରେ ଯିବ ସେଇ ବ୍ରାହ୍ମଣ କାଳେଶ୍ୱର ମନ୍ଦିର ଆଜି ତାକୁ ମୁଁ ଯମାଳୟ ଦର୍ଶନ କରାଇବି ଯମାଳୟରେ କି ସେ ନୀତି ଭଜନ ଗାଉଥିବ ସେ ନୀତି ପୂଜା ପାଠ କରୁଥିବ ସତରେ ସେ ବ୍ରାହ୍ମଣଟାକୁ ମୁଁ ଆଜି ମାରିଦେବି ଏ ବାଘ ଚାହିଁଲେ ଏ ରାଜ୍ୟରେ ବନ୍ୟା ଉଠେଇବ ଏ ବାଘ ଚାହିଁଲେ ଏ ରାଜ୍ୟରେ ସୁନାମିଟା ଆପେ ଆପେ ମାଡ଼ି ଆସିବ ଏ ବାଘ ଚାହିଁଲେ ଏ ରାଜ୍ୟ ସାରା ମରୁଡ଼ି ପାଲଟି ଯିବ କାହିଁକି ନା ମୁଁ ମଣିଷ ନୁହଁ ମଣିଷ ରୂପରେ ମୁଁ ଗୋଟାଏ ବ୍ରହ୍ମ ଚଣ୍ଡାଳ ଆଜି ବ୍ରହ୍ମ ଚଣ୍ଡାଳ ଦେଖେଇବ ସେଇ ବ୍ରାହ୍ମଣକୁ ଜମାଳୟ ଦେଖେଇବ ସେ ବ୍ରାହ୍ମଣଟାକୁ अरे छिपा पत्थर कहीं जने कंटा है ठिया है मु तो अंगध्वज राजा आदेश से बाबा कालेश्वर शिव मंदिर पूजा करी जाऊँ कहीं मो पत्थर कंटा है ठिया है शिव बाबा से भोलेश्वर गोटाए किपरि पूजा करिब तोरे व्रत ठियाइथिले ब्रह्मण कालेश्वर भोले बाबा प्रकृति से भोले बाबा रूप मो अग्रदेश ठिया है कंटा है निश्चय निश्चय हाँ जानी मो विद्या ग्रहण कले तुम्हें स्वर्ग रे उड़ी पारिब समुद्र रे बुड़ी पारिब गुरु छाड़ी विद्या नहीं भूमि छाड़ी सज्जा नहीं सतरे ए मूर्ख ब्राह्मण तमरे तू कहू चाहूँ जे मु ते गुरु रूपरे बरण करी तू शणाटा मते शिष्य रूपरे ग्रहण कर तू मुझे जानी नो काली को पूजा अर्चना कर सीधे लाभ मनीष को मनीष बलि पके पाहाच पाहाच चढ़ी सारी केवल चे खाले मृत धर्मचारी जुगरे सत्य गुरु छाड़ी विद्या नहीं भूमि छाड़ी सज्जा सही धर्म कथा टिके चिंता करो अरे जाओ कले जुगरे ए कले जुगरे धर्म न थाए ए कले जुगरे केवल थाए पाप पापटा एतिक ऊपर अच्छे जे सबदिन पे धर्म को ता पाद तले चापी रखे धर्म को से भस्मालोचन कथा से पैलोचन कथा से भस्मासुर कथा कहीं तुम्हें प्रथम ए पाप पुण्यर कथा
ତୁମ ପିତାମାତା ଆଦେଶ ଦେଇଛି ନା ନାହିଁ? ଆରେ ସେଇଟା ପୁରାଣ ଯୁଗର କଥା ରେ। ଏଇଟା ପୁରାଣ ଯୁଗ ନୁହଁ, ଏଇଟା କଳି ଯୁଗ। ଯୋଉ କଳି ଯୁଗରେ କି ମଣିଷ ଖାଉଛେ ମଣିଷ ମାଂସ। ଆଜି ଏ ମଣିଷଟା ଖାଇବ। ଏ ମଣିଷ ବାଘ ଆଜି ମଣିଷ ମାଂସ ଖାଇବ। ମଣିଷ ମାଂସ। E pagota e bravoro con chiamanzo rocco. E pagota ora che salite. Muore sono con l'osso di lei. E pagota puri toracromono con lei. Muni sono con chiarotto con chiamanzo caiti va bene. Va! স্বর্গপুর যাই যমকু কহিবরে সে মোলা পরে আত্মাটা কারিকে নেই যায় সে স্বর্গপুর রে বাঘা এ বাঘাটা জীবন্ত রক্ত টনি আত্মা কারে যম বিভয় করি কহিব মোটু বি আউরি ভয়ঙ্কর মনীষ অছতে যুগরে
মুখে কোন করছি ମୋ ସାଙ୍ଗ କଣ ମୋ ପଛ ପଟେ ଆଉଥିଲା ହେଲେ ଗଲା କୁଆଡେ କନକ କନକ ରେ ଆରେ ଦେଖିବୁ ଆରେ କନକ କଳି ଯୁଗରେ ମଣିଷ ଖାଉଛେ ମଣିଷ ମାଂସ ଆରେ କନକ ଗଛ କରୋଡ଼ରେ ଲୁକିକି ସବୁ ଦେଖିଛି ଆରେ ବାବା ତୁମକୁ ଯଦି ମାଂସ ଇଚ୍ଛା ଲାଗିଲା ମତେ କହିଥାନ୍ତ ଆରେ ବାବା ଛକ ଛକର ବଏଲର ଦୋକାନ ଅଛି 2 କିଲୋ ଦେଇ ଦେଇଥାନ୍ତି ଆରାମସେ ଖାଇ ଯାଇଥାନ୍ତି ବାଘଟା ଯେତେ ଭୋକିଲା ରହିଲେ ବି ରେ ଭୁଲରେ ବି କେବେ ମଧ୍ୟ ଘାସ ଖାଏନି ଏ ମଣିଷ ବାଘଟା ବହୁତ ଦିନ ହେଲା ଭୋକିଲାରେ ଥିଲା ସେଇଥିପାଇଁ ଏ ମଣିଷ ବାଘଟା ଏ ମଣିଷର କଞ୍ଚା ରକ୍ତ କଞ୍ଚା ମାଂସ ଖାଇଛି ଲୋକଟା ତୁମର କଣ ଏମିତି ଅନିଷ୍ଟ କଲା କି ତୁମେ ତାକୁ ତଣ୍ଟି ଚିପଟି ମାରିଦେ ମାନେ ତା ତଣ୍ଟିକୁ କାମୁଡ଼ି ଖାଇଗଲ ହସ ମାରୁଛି ହସ ମୁଁ ତତେ ସେଦିନ ବି କହିଥିଲି ନା ବନ୍ଧୁ ଆଜି ବି କହୁଛି ରେ ଥରେ ଯଦି ମୋ ମୁଣ୍ଡଟା ଭଲ ହେଲା ତାହେଲେ ଏମିତି ମଣିଷ ମାନଙ୍କର କଞ୍ଚା ମାଂସ କଞ୍ଚା ରକ୍ତ ଆଉ ଥରେ ଯଦି ବିଗିଡ଼ି ଗଲା ନା ଏ ଦୁନିଆକୁ ପୋଡ଼ି ପାଳିକି ଛାରଖାର করে କାହିଁକି ଜାଣିଛ ଅରଣ୍ୟର ବାଗାନ ରେ ମୁଁ ହଉଛି ଏ ମଣିଷ ଜଙ୍ଗଲର ମଣିଷ ଖିଆ ମଣିଷ ବାଘ ତୁ ଜାଣିବାକୁ ଚାହୁଁଛୁ ନା ଇଏ କିଏ ବନ୍ଧୁ ଇଏ ହଉଛି ବାବା କାଳେଶ୍ୱର ମନ୍ଦିରର ପୂଜକ ଯୋଉ ମନ୍ଦିରରେ କି ତୁ ପୂଜକ ସାଜିବ ସେଇଥିପାଇଁ ତୁ ରାସ୍ତାରେ ଥିବା କୁଣ୍ଟା ସବୁ ମୁଁ ହଟେଇ ଦେଇଛି ମୁଁ ବର୍ତ୍ତମାନ ଜାଣିପାରିଲି ମୋ ରାସ୍ତାରେ ଆପଣ ପୁରାପୁରି ପରିଷ୍କାର କରିଦେଇଛନ୍ତି ବନ୍ଧୁ ପରିଷ୍କାର ବନ୍ଧୁ ଛୋଟିଆ କାମଟେ କରିବାକୁ ପଡିବ ତତେ ଛୋଟିଆ କାମ ହଁ ରେ ଏ ରାସ୍ତା ଦେଇ ରାଜା ସବୁଦିନ ଦର୍ଶନ କରିବାକୁ ଯାଏ ସେଇ ବାବା କାଳେଶ୍ୱର ମନ୍ଦିରକୁ এই ব্রাহ্মণକୁ ଯଦି ଏଇଠି ଦେଖେ ଏ ଅବସ୍ଥାରେ ତାହେଲେ ତତେ ସେ ସନ୍ଦେହ କରିବ ଠିକ କହିଲ ବନ୍ଧୁ ସେଥିପାଇଁ ଏ ଅଳିଆଟାକୁ ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ସଫା କର ସଫା କର ଅନୁସାରେ
ମୁଁ ତାକୁ ନେଇ ସେ ଜଙ୍ଗଲର ଗଛ କୁରୁଡ଼ରେ ଫୋପାଡ଼ି ଦେଇଛି। ଭଲ କରିଛୁ ରେ କନକ। ଏମିତି ଜାଗାରେ ଫୋପାଡ଼ିଛି ତାକୁ କେହି ମଧ୍ୟ ଦେଖିପାରିବେନି। ହଁ ବନ୍ଧୁ। କନକ ବନ୍ଧୁ ମୁଁ ଏଥର ଆସୁଛି ରେ। ହେଲେ ବନ୍ଧୁ ମୁଁ ବର୍ତ୍ତମାନ କେମିତି ଦେଖା ଯାଉଛି ସେ କଥା କହିଲନି ହଁ ଯେ? ରେ ଭୁଲି ଯାଇଥିଲି ରେ। ହଁ ସତ କହୁଛି ସତରେ ଦେଖିବାକୁ ପୁରା ବ୍ରାହ୍ମଣ ଟୋକା ଭଳି ଦେଖାଯାଉଛି। ହେଲେ ତୋ ନାଁଟା ଆଉ ତୋ ଏ ବେଶଟା ଜମାରୁ ସମାନ ମାନେ ହଉ। ମୋ ନାଁକୁ ଏ ରୂପଟା ତା ମାନେ ଭଲ ମ୍ୟାଚ୍ ହଉନି? ଲାଗୁନି ଭଲ ଲାଗୁନି। ଆଉ କଣ ନାଁ ଦେଲେ ଆପଣଙ୍କୁ ଭଲ ଲାଗିବ? ମୁଁ ଯାଇଥିଲି ମା କାଳୀ ମନ୍ଦିରକୁ କୋଲକାତା। ସେଇଠି ମୋ ପୂଜକ ସହିତ ଦେଖା କରିଥିଲି। ସେ ପୂଜକର ନାମଟି ହେଲା କଣ? ଟେନ୍ ଟେନ୍